ଯାଜପୁରର ବିକାଶ ପାଇଁ ଦରକାର ପଡ଼ିଲେ ମୁଁ ଲଢ଼େଇ କରିବି, କିନ୍ତୁ ସେ କହିନାହାନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ବୋଲି। ଏପର୍ଯ୍ୟନ୍ତ ସେ ମୋତେ କହିନାହାନ୍ତି ଯେ କୌଣସି ଇସ୍ତଫା ଦେବା କି କୌଣସି ନିର୍ବାଚନ କରିବା କି ଉପନିର୍ବାଚନ କରିବା। ତାଙ୍କ ପାଖରୁ ମୋତେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସି ନାହିଁ। ମୁଁ ଏଠି ନିର୍ବାଚନ ଲଢ଼ିକି ବିଜୁ ଜନତା ଦଳ ମୋତେ ଟିକେଟ୍ ଦେଇଥିଲେ ଆଉ ବିଜୁ ଜନତା ଦଳ ତରଫରୁ ମୁଁ କ୍ୟାଣ୍ଡିଡେଟ୍ ହେଇଥିଲି ଆଉ ଲୋକମାନଙ୍କ ସମର୍ଥନରେ ମୁଁ ଆଜି ଜିତିଛି। ଆଉ ରହିଲା ହେଉଛି ମୋର ନେତା ଯିଏକି ପୂର୍ବତନ ବିଧାୟକ ଯାଜପୁରର ପ୍ରଣବ ପ୍ରକାଶ ଦାସ ମହୋଦୟ, ତାଙ୍କର ମଧ୍ୟ ସମର୍ଥନ ମୋତେ ଥିଲା। ତେଣୁ ଲୋକମାନଙ୍କ ଭୋଟରେ ମୁଁ ଜିତିଛି। ତେଣୁ ଗଣମାଧ୍ୟମ କ'ଣ କହିବେ, ଗଣମାଧ୍ୟମ ମୋ ପାଖରେ କ'ଣ ଅଛି ନ୍ୟୁଜ୍ଟା, ମୁଁ ତ ସେଇଟା କହିପାରିବିନି। ଜଣେ ନେତା ହେଉଛନ୍ତି କାହା ପାଇଁ, ସାଧାରଣ ଲୋକଙ୍କ ପାଇଁ ଜଣେ ନେତା। ତେଣୁ ସିଏ ଯଦି କହିଛନ୍ତି ଯାଜପୁରର ସ୍ୱାର୍ଥ ପାଇଁ, ଯାଜପୁରର ବିକାଶ ପାଇଁ ଦରକାର ପଡ଼ିଲେ ମୁଁ ଲଢ଼େଇ କରିବି, କିନ୍ତୁ ସିଏ କହିନାହାନ୍ତି ଯେ ମୁଁ ନିର୍ବାଚନ ଲଢ଼ିବି ବୋଲି। କେବଳ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କ ପାଖରୁ, ଯେଉଁ ଗଣମାଧ୍ୟମରୁ, ମୁଁ ଯାହା ସୋସିଆଲ୍ ମିଡ଼ିଆରେ ଦେଖିବାକୁ ପାଉଛି। ଆଉ ରହିଲା ମୋର ନେତା, ମୋର ନେତା ହେଉଛନ୍ତି ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ, ସେ ମୋତେ ଟିକେଟ୍ ବିଜୁ ଜନତା ଦଳରୁ ଦେଇଥିଲେ। ଆଉ ମୋର ନେତା ହେଲେ ଯାଜପୁରର ପ୍ରଣବ ପ୍ରକାଶ ଦାସ ମହୋଦୟ। ଏପର୍ଯ୍ୟନ୍ତ ସେ ମୋତେ କହିନାହାନ୍ତି ଯେ କୌଣସି ଇସ୍ତଫା ଦେବା କି କୌଣସି ନିର୍ବାଚନ କରିବା କି ଉପନିର୍ବାଚନ କରିବା। ତାଙ୍କ ପାଖରୁ ମୋତେ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଆସି ନାହିଁ। ଆଉ ରହିଲା କଥା, ଯେଉଁ ଲୋକ ଭାବୁଛନ୍ତି ମନ ଭିତରେ ଯେ ନିର୍ବାଚନ ହବ ଆଉ ମୁଁ ଇସ୍ତଫା ଦେବି, ସେ ତଥ୍ୟ ତ ମୁଁ କହିପାରିବିନି କି ମୁଁ ଏପର୍ଯ୍ୟନ୍ତ ସେଇଟା ଭାବିବି ନାହିଁ। କାହିଁକି ନା ଲୋକ ମୋତେ ପ୍ରତିନିଧି କରିଛନ୍ତି, ମୁଁ 4 ମାସ ହେଲା ପ୍ରତିନିଧି ଭାବରେ ହେଉଛି ବିଧାନସଭାକୁ ଯାଇଛି। ତେଣୁ ଇସ୍ତଫା ଦେବାର ଚାନ୍ସ ହିଁ ନାହିଁ। ଶୁଣନ୍ତୁ, ସବୁବେଳେ ଜାଣିଥିବେ ଯେ ବିଜୁ ଜନତା ଦଳ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛି। ନାରୀ ସଶକ୍ତିକରଣ କଥା କୁହନ୍ତୁ, ମିଶନ ଶକ୍ତି କଥା କହୁଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ମାଆକୁ ସମ୍ମାନ ଦେଇ ଆସିଛନ୍ତି। ଇସ୍ତଫା ଦେବା ପାଇଁ ମୋ ନେତା ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି। ମୁଁ ଜାଣିଲି ଯେ ଭାଇ କହିଲେ ଯେ ଯୋଉ ଲଢ଼ିବା କଥାଟାକୁ ନେଇକି ଆଜି ଯୋଉ ପ୍ରତ୍ୟେକ ଗଣମାଧ୍ୟମରେ ଆଲୋଚନା ଚାଲିଛି, ତେଣୁ ସିଏ ଗଣମାଧ୍ୟମରେ କେବଳ ଚାଲିଥିଲା ଭାଇ ଯୋଉ ଇସ୍ତଫା ଦେବେ ଆଉ ଉପନିର୍ବାଚନ ହବ। ଯେ ଯିଏ ପଚାରିଥିଲେ ନା ଯିଏ ଉପନିର୍ବାଚନ ଲଢ଼ିବ ତାକୁ ପଚାରିଥିଲେ, ତାଙ୍କୁ ପଚାରିକି ନ୍ୟୁଜ୍ଟା କରିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା। ତେଣୁ ସେଇଟା ଯୋଉ କରିବା କଥାଟା, ସେଇଟା ତାଙ୍କୁ କିଏ ତଥ୍ୟ ଯୋଗେଇଛି, ସେ ତାଙ୍କୁ ପଚାରିଲେ ସେ ତଥ୍ୟଟା ସିଏ କହିପାରିବେ।